ନମସ୍କାର ବନ୍ଧୁମାନେ, ମୁଁ ଯାଜ୍ଞସେନୀ ପଣ୍ଡା। ଆପଣ ଶୁଣୁଛନ୍ତି ପରିଭାଷାର ଏକ ସୁନ୍ଦର ଗଳ୍ପ। ଆଜି ପରିଭାଷାରେ ଶୁଣିବା ଇଞ୍ଜିନିୟର ଅବନ୍ତୀ ମଲ୍ଲିକଙ୍କ ଲିଖିତ ଏକ ସୁନ୍ଦର ଗଳ୍ପ, ଏକା ଏକା। ଏ ଦୁନିଆରେ ବାଟ ଚାଲା ରାସ୍ତା ସବୁ ଏତେ ଅଙ୍କା ବଙ୍କା ଯେ ଏକା ଏକା ଚାଲିବା ଏକଦମ ଅସମ୍ଭବ, ଝିଅଟି ଉଦାସ କଣ୍ଠରେ କହିଲା। ସେଇଥିପାଇଁ ତ ରାସ୍ତାରେ ଚାଲିବାକୁ ସାଥୀଟିଏ ନିହାତି ଲୋଡ଼ା, ନୁହେଁ କି? ଏତିକି କହି ପୁଅଟି ଆଖି ମିଟିକା ମାରି ଫେଁ କରି ହସିଦେଲା। ଝିଅଟି ତା ସହିତ ତାଳ ଦେଇ ଆହୁରି ଜୋରରେ ହସିଲା। ଖୁସିରେ ଜାବୁଡ଼ି ଧରିଲା ସେହି ମନର ମଣିଷଟିକୁ। ସେଇଠି ଗୋଟିଏ ନିଛାଟିଆ ମନ୍ଦିର ପରିସର ଥିଲା। ପୁଅଟି ତତ୍କ୍ଷଣାତ୍ ଉଠିପଡ଼ି ଗୋଟେ ଛୋଟ ଫୁଲମାଳ ଓ ସିନ୍ଦୁର ଚିମୁଟାଏ ଆଣି ଝିଅଟିକୁ ପିନ୍ଧାଇ ଦେଲା। ଝିଅଟି ହତବାକ୍ ହୋଇଗଲା। ଭୀଷଣ ବିବ୍ରତ ହୋଇ କହିଲା, ଆରେ, ମୁଁ ଘରେ କିଛି କହିନି ଯେ। ପୁଅଟି କହିଲା, ଦରକାର ନାହିଁ, ଏଥର ମୁଁ ଏକା ତମର ଆଉ ତମେ ମୋର। ଝିଅଟି ଅତି ସଙ୍କୋଚରେ ପୁଅଟିର ହାତ ଧରି ଶାଶୁଘରେ ପାଦ ଥାପିଲା। ନୂଆ ସଂସାର ଆରମ୍ଭ କଲା। ସକାଳୁ ସକାଳୁ ପୁଅଟି ପଚାରିଲା, ତୁମକୁ ଚା ତିଆରି କରି ଆସେ? ଝିଅଟି ମୁଣ୍ଡ ଟୁଙ୍ଗାରେ ନାଇଁ କଲା। ଟିକେ ଫିକା ହସି ଦେଇ ପୁଅଟି 2 କପ୍ ଚା ତିଆରି କରି ଆଣିଲା। ଦୁହେଁ ସାଙ୍ଗ ହୋଇ ପିଇଲେ। ରୋଷେଇ ଘରୁ ଶାଶୁର ପାଟିସ୍ୱର ଭାସି ଆସିଲା, ଅଲାଜୁକ, ସ୍ତ୍ରୀକୁ ଖଟରେ ବସାଇ ଚା ପିଆଉଛି, କି ଯୁଗ ହେଲାଣି ଦେଖ। ପୁଅର ମୁହଁକୁ ଚାହିଁ ଝିଅଟି କିଛି ଭାବିପାରିଲାନି। ଖୁବ୍ ଖୁସିରେ ଦିନ କଟେଇଲା। 15 ଦିନ ପରେ ମନେ ପଡ଼ିଲା ନିଜର କଲେଜ ପାଠପଢ଼ା, ସାଙ୍ଗସାଥି ଆଉ ବାପା ମା, ଘରଦ୍ୱାର। ସେଇଦିନ ଝିଅଟି ହଠାତ୍ ସଜବାଜ ହୋଇ ବାହାରି ପଡ଼ିଲା କଲେଜ ପାଇଁ। ଶାଶୁ ପାଟି କରି ଉଠିଲା, ଅଲକ୍ଷଣୀ, ମୋ ଭେଣ୍ଡିଆ ପୁଅକୁ ଶିଖେଇ ଶାଖେଇ ବାହା ହେଲା, ଘରେ ମେଣ୍ଢା କରି ବସେଇ ତାକୁ ବେରୋଜଗାର କଲା, ଏଥର ବାହାରିଲା କଲେଜ। ହୁଁ। ଝିଅ କିଛି କ୍ଷଣ ପରେ ଲକ୍ଷ୍ୟ କଲା, ତା ବ୍ୟାଗ୍ରେ ଥିବା ଡାଏରୀ ଓ ନୋଟବୁକ୍ଟା ନେଇ ଶାଶୁ ଚୁଲିରେ ଜଳାଉଛନ୍ତି। ନିଆଁ ଜଳୁଛି ହୁତୁ ହୁତୁ, ତା ସହିତ ଶାଶୁର ଚିତ୍କାର ଶବ୍ଦ। ସବୁ ସବୁ ଜାଳିଦେବି ଏଥର, ସେ ଅଲକ୍ଷଣୀକୁ ବି। ଝିଅଟି ବିକଳରେ ପୁଅ ଆଡ଼େ ଚାହିଁଲା। ପୁଅଟି ସମ୍ପୂର୍ଣ୍ଣ ନୀରବ ଥିଲା। ମୁଣ୍ଡ ତଳକୁ ପୋତି ମୋବାଇଲ ଟିପି ଚାଲିଥିଲା। ଝିଅଟି ଏଥର ନିଜର କର୍ତ୍ତବ୍ୟ ପଥ ସ୍ଥିର କଲା। ଚୁପଚାପ ଘର ବାହାରକୁ ପାଦ ବଢ଼ାଇଲା। ସେତେବେଳକୁ ବାପଘରର ଦରଜା ତା ପାଇଁ ବନ୍ଦ ହୋଇସାରିଥିଲା। ପୁଣି ଏକ ଅଜଣା ଅଙ୍କା ବଙ୍କା ରାସ୍ତାକୁ ପାଦ ବଢ଼ାଇଲା ଏକା ଏକା। ବନ୍ଧୁଗଣ, ଆଶା ଏ ଗଳ୍ପଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଛୁଇଁଥାଏ, ଅନ୍ୟକୁ ଶୁଣାଇବା ପାଇଁ ସେୟାର ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।